କ୍ଲଷ୍ଟର ସ୍ତରୀୟ ନିପୁଣ ମେଳା ଅନୁଷ୍ଠିତ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତର ମଣିଜଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ନିପୁଣ ମେଳା ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟର ଅଧୀନ ସାତଗୋଟି ବିଦ୍ୟାଳୟରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଶିକ୍ଷଣ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇ ସାକ୍ଷରତା, ସଂଖ୍ୟା ଜ୍ଞାନ, ସୃଜନଶୀଳତା ଓ ମତାମତ ଷ୍ଟଲମାନ ବୁଲି ପର୍ଯ୍ୟବେକ୍ଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ଶିକ୍ଷୟିତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ମଣିଜଙ୍ଗା ସରପଞ୍ଚ ଶଶଧର ମଲ୍ଲିକ, ମୁଖ୍ୟବକ୍ତା ଭାବେ ଜଡ଼ତିରା ସରପଞ୍ଚ ଶିବପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ବିଷ୍ଣୁପ୍ରିୟା ଦେବୀ, ପ୍ରାକ୍ତନ ସିଆର୍ସିସି ତାପସ କୁମାର ମହାନ୍ତି, ଯୁବ ସମାଜସେବୀ ପ୍ରତ୍ୟୁଷ ଦାସ ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସୁଶାନ୍ତ ଚରଣ ସାହୁ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଅକ୍ଷୟ କୁମାର ସାହୁ ଯୋଗଦେଇ ନେତୃତ୍ୱ ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରାକ୍ତନ ସିଆର୍ସିସି ଅକ୍ଷୟ କୁମାର ନାୟକ, ଆଲୋକ କୁମାର ମହାପାତ୍ର, ସମରେଶ ନାୟକ ଏବଂ ନୂତନ ସିଆର୍ସିସି ଶ୍ବେତପଦ୍ମା ଖୁଣ୍ଟିଆକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଶିକ୍ଷୟିତ୍ରୀ ସବିତା ମାଣିକ, ବିଦ୍ୟୁଲତା ସ୍ୱାଇଁ, ସନ୍ଧ୍ୟା ଦାସ, ବିଜୟଲକ୍ଷ୍ମୀ ସ୍ୱାଇଁ, ଯୋଗମାୟା ବର୍ଦ୍ଧନ, ଶୈଳବାଳା ପରିଡ଼ା, ସୁବାସିନୀ ବେହେରା, ରଞ୍ଜନ ଦାସ, ସୋନାଲତା ସାମନ୍ତରାୟ, ଏଲିନା ଜେନା, ଅଞ୍ଜଳି ରାୟ, ତୃପ୍ତିମୟୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜ୍ୟୋତ୍ସ୍ନାମୟୀ ସାହୁ, ସ୍ୱପ୍ନଦୀପା ପଟ୍ଟନାୟକ, କନକଲତା ସାହୁ, ସଙ୍ଗୀତା ଦାସ, ସ୍ନେହ ମହାପାତ୍ର ପ୍ରମୁଖ ଷ୍ଟଲ୍ ଦାୟିତ୍ୱରେ ରହି ପରିଚାଳନା କରିଥିଲେ। ଶେଷରେ ପୂର୍ବତନ ସିଆର୍ସିସି ଆଲୋକ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଜି 24 ଓଡ଼ିଶା। ଖାଇକି ଯିବନି। ତାପରେ।